ମୁଁ ତ ଆଜି ସକାଳୁ ସକାଳୁ ବାହାରି ପଡ଼ିଥିଲି ଶନି ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଆମ ଆଡ଼େ ତ ପ୍ରବଳ ବର୍ଷା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ମନ୍ଦିର ପାଖରେ ପହଞ୍ଚିଗଲା ପରେ ଠାକୁର ଦର୍ଶନ କରି ପ୍ରସାଦ ଧରି ବାହାରି ପଡ଼ିଥିଲି ଘରକୁ। ମନ୍ଦିର ପାଖରେ ଯେହେତୁ ବାପ ଘରଟି ପଳେଇ ଯାଇଥିଲୁ ବାପ ଘରକୁ। ଛୁଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ଠାକୁର ଦର୍ଶନ ହେବା ସହିତ ବାପ ଘରେ ବୁଲାବୁଲି ବି ହୋଇଗଲା। ଭାଉଜ ଖାଇବା ବାଢ଼ିଦେଲେ। ସମସ୍ତଙ୍କ ସହିତ ଖାଇ ପିଇ ମଜାମସ୍ତି କରି ବାହାରି ପଡ଼ିଥିଲି ଶାଶୁଘରକୁ ଯିବା ପାଇଁ। ଶାଶୁଘରକୁ ଯିବା ବାଟରେ ଗୋଟେ ନଈ ପାର ହେଇ ଯିବାକୁ ପଡ଼ିବ। ନଈ ପାଖରେ ପହଞ୍ଚିଲା ପରେ ବନ୍ୟା ପାଣି ଦେଖି ବହୁତ ଡର ଲାଗିଲା। ମୁଁ ତ କହିଲି ମୁଁ ଏ ନଈରେ ଯାଇପାରିବିନି। ସେ କହିଲେ ଆସେ ମୁଁ ଅଛି ନା, ଡରିବାରେ କିଛି ନାହିଁ। ତଥାପି ଯିବାକୁ ପଡ଼ିବ ସାଙ୍ଗମାନେ। ଦେଖିପାରୁଥିବେ ବର୍ଷା ପାଇଁ ଆମ ରୋଡ଼ କେତେ ଖରାପ ହୋଇଯାଇଛି, ତଥାପି ଯିବାକୁ ହେଉଛି। ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ, ଟାଟା।